ଭାଇ ଦୋକାନ ପୂଜାଟା ହଉଛି ଆଉ ଭୋଜିଟା ହଉ। ପୂଜାଟା ସରି ଯାଉ ଭୋଜିଟା କରିବା ଆଉ। ଭାଇ ଦିଟା କୁରକୁରି ଦବ। ହଁ ହଁ ଦଉ। ଭାଇ ପର୍ସଟା ବୋଧେ ମୁଁ ଘରେ ଭୁଲି ଯାଇଛି, ମୁଁ ତମକୁ କାଲି ପଇସାଟା ଆଣିକି ଦେଇଦେମି। ହେଲେ ଭାଇ ଆଜି ପୂଜାଟା ଥିଲା। ହଉ ଭାଇ ତମେ କାଲିକି ଆଣି ପଇସାଟା ଦେଇଦବ। ଆରେ ଭାଇ ତମେ 10 ଟଙ୍କା ପାଇଁ ଆମ ଘର ପର୍ଯ୍ୟନ୍ତ ପଳେଇ ଆସିଲ। ଏଇଠି ରୁହ, ମୁଁ ତମ ପଇସା ଆଣିକି ଦଉଛି। ଏଇ ନିଅ ତମ ପଇସା ଧର। ଆରେ ଭାଇ ମୁଁ ଏ ପଇସା ପାଇଁ ଆସିନଥିଲି, ତମ ପର୍ସଟା ମୋ ଦୋକାନ ପାଖରେ ପଡି ଯାଇଥିଲା। ଆରେ ଏ ପର୍ସଟା କାହାର? ତାହେଲେ ପର୍ସଟା ସେ ଭାଇଙ୍କର, ଯାଉଛି ତାଙ୍କୁ ଦେଇଦେବି। ଦେଖିଲି ତ ଆ ଦେହରେ କିଛି ପଇସା ଆଉ ଜରୁରୀ କାଗଜ ପତ୍ର ଥିଲା। ମୁଁ ଭାବିଲି ତମେ ବ୍ୟସ୍ତ ହଉଥିବ, ସେଥିପାଇଁ ଦବାକୁ ପଳେଇ ଆସିଲି। ମତେ କ୍ଷମା କରିଦିଅ ଭାଇ, ମୋର ବହୁତ ବଡ ଭୁଲ ହେଇଗଲା। ଭାଇ ଏଥିରେ ତମର କିଛି ଭୁଲ ନାହିଁ। ସତ କଥା ଏଇଆ ଯେ ଆମ ଭଳି ଗରିବ ଲୋକଙ୍କର କଥା କେହି ବୁଝିବାକୁ ଚେଷ୍ଟା ହିଁ କରନ୍ତିନି।